ମାଡ଼ି ଚାଲ। ଆରେ ରାଜୁ, ଆଉ ଏଠି ବସି କ'ଣ କରୁଛୁ? ଆଉ ସୁର ବାବୁ ଆସିଲ? ଆସ ଆସ ବସ ବସ। ସୁର ବାବୁ, ଆରେ ମୁଁ ଦୁଇଟା ଛେଳି ନେଇକି ଆସିଛି ଏଇଠି ଆଉ ଚରାଇବାକୁ। ଆରେ ହଉ, ଆଉ ଛେଳି ଦୁଇଟା କେଉଁଠୁ ଆଣିଲୁ? ଆଉ ଧଳା ଛେଳି କଥା କହୁଛ ନା କଳା ଛେଳି କଥା କହୁଛ? ହଉ, ଧଳା ଛେଳି କଥା କହୁନୁ। ଆରେ ସୁର ବାବୁ, ଏଇ ଧଳା ଛେଳିଟା ମୁଁ ମୁକୁନ୍ଦପୁରରୁ ଆଣିଛି। ଆଉ କଳା ଛେଳିଟା ଆରେ ସେଇଟା ବି ମୁକୁନ୍ଦପୁରରୁ ଆଣିଛି। ହଁ, ଏମାନେ କ'ଣ ଖାଉଛନ୍ତି? ଧଳା ଛେଳି କଥା କହୁଛ ନା କଳା ଛେଳି କଥା କହୁଛ? ଧଳା ଛେଳି କଥା କହୁନୁ। ଆଉ ଧଳା ଛେଳି ଘାସ ଖାଉଛି। ଆଉ କଳା ଛେଳି ଆରେ ସେ ବି ଘାସ ଖାଉଛି। ଆରେ ଏମାନଙ୍କୁ ରଖୁଛୁ କୋଉଠି? ଧଳା ଛେଳି କଥା କହୁଛ ନା କଳା ଛେଳି କଥା କହୁଛ? ଆରେ ଧଳା ଛେଳି କଥା କହୁନୁ କାହିଁକି? ଆରେ ଧଳା ଛେଳିକି ମୁଁ ଗୁହାଳରେ ରଖୁଛି। ଆଉ କଳା ଛେଳିକି ଆରେ ସେଇଟାକୁ ବି ଗୁହାଳରେ ରଖୁଛି। ଆରେ କଳା ଛେଳି ଧଳା ଛେଳି ଗୋଟେ ଥର ତ ଗାଧଉଛନ୍ତି, ଗୋଟେ ଥର ଖାଉଛନ୍ତି, ସବୁ ତ ଗୋଟେ ଥର କରୁଛନ୍ତି। ଧଳା ଛେଳି କଳା ଛେଳି କାହିଁକି ବେ ହଉଛୁ ତୁ? ଆରେ ସୁର ବାବୁ, ଆଉ ଟିକେ ଶୁଣ। ଆବେ କବେ କ'ଣ ହେଲା? ସୁର ବାବୁ, ମୁଁ ଏଇ ଛେଳିଟାକୁ ବିକ୍ରି କରିଦେବି। ଆଉ କୋଉ ଛେଳିଟା ଦବୁ କହ? ଆଉ ଧଳା ଛେଳି କଥା କହୁଛ ନା କଳା ଛେଳି କଥା କହୁଛ? ହଉ, ଧଳା ଛେଳିଟା ଦଉନୁ। ହଉ ସୁର ବାବୁ, ଆଉ କଳା ଛେଳି ବି ଦେବି। ଧଳା ଛେଳି କଳା ଛେଳି ଆରେ ଗୋଟେ ଥର ସବୁ କାମ କରୁଛନ୍ତି ତ। ଧଳା ଛେଳି କଳା ଛେଳି, ଧଳା ଛେଳି କଳା ଛେଳି କାହିଁକି ବେ ସେତେ ଓଲଟୁ କହୁଛ? ଆରେ ସୁର ବାବୁ, ଆରେ ଶୁଣ, ଏଇ କଳା ଛେଳିଟା ମୋର। ଆଉ ଧଳା ଛେଳିଟା ସେଇଟା ବି ମୋର। ଆବେ ଇଏ ଏମିତି ସେମିତି ମାନିବନି। ଆକୁ ହେଲିକପ୍ଟରରୁ ବମ୍ ପକେଇ ଦେଇ ବ୍ୟାଗ୍। ଆବେ ତୁ ସୁରକୁ ଚିହ୍ନିନୁ ବ୍ୟାଗ୍? ଚିହ୍ନିନୁ ବ୍ୟାଗ୍?